Hello, welcome to all of you. ଆଜି ଆମେ ଗୁରୁ ଦିବସ ପାଇଁ ଏକ ସୁନ୍ଦର ଭାଷଣ ଦେଖିବା। Let's start. ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ସେ ଜଣେ ମହାନ ଦାର୍ଶନିକ, ଶିକ୍ଷକ ତଥା ଆଦର୍ଶ ଗୁରୁ ଥିଲେ। ସେ ମଧ୍ୟ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ନିମନ୍ତେ ତାଙ୍କ ଜନ୍ମଦିବସକୁ ସେ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେହିଦିନଠାରୁ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ଏହି ଦିବସରେ ଶିକ୍ଷାର୍ଥୀମାନେ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ନିଜର ପ୍ରିୟ ଗୁରୁମା ଗୁରୁଜୀମାନଙ୍କୁ ପୂଜା କରିଥାନ୍ତି। ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର, ଗୁ ଓ ରୁ। ଗୁର ଅର୍ଥ ହେଉଛି ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ମାତା ପିତାଙ୍କୁ ସର୍ବଦା ପ୍ରଥମ ଗୁରୁ ଭାବେ ବିବେଚନା କରାଯାଏ। ପିତାମାତାଙ୍କ ପରେ ଶିକ୍ଷକ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋର ନିବେଦନ, ଗୁରୁ ଶିଷ୍ୟଙ୍କର ସମ୍ପର୍କ ନିବିଡ଼ ରହୁ। ଗୁରୁଙ୍କ ଆଶୀର୍ବାଦରେ ଆମର ଚଲାପଥ କୁସୁମିତ ହେଉ ଓ ଗୁରୁଭକ୍ତି ସଦାସର୍ବଦା ଆମ ମନରେ ରହୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।